ଆପଣ ମାନେ ସମସ୍ତେ ଜାଣିଛନ୍, ମୁଇଁ ଭାରତୀୟ ଜନତା ପାର୍ଟି ବିଧାୟକ ହିସାବରେ ଏଥର ଲଢୁଛେ। ଏବଂ ମୁଇଁ ବିଧାୟକ ହିସାବରେ ଲଢୁଛେ ନବୀନ ବାବୁ ନବୀନ ପଟ୍ଟନାୟକ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍। ସେ ତାଙ୍କର ନବୀନ ନିବାସରେ ଯେତେବେଳେ ମିଟିଂ କଲେ ସଭା କଲେ ତାଙ୍କର ଦଳର ଏମ୍ଏଲ୍ଏ ମନ୍ତ୍ରୀମାନଙ୍କୁ ଆଦେଶ ଦେଲେ ଯେ ପ୍ରତିପୁର ଠିଆ ହେଇଛେ କଦମପୁରରେ ଆମର ଯେତେ ଏମ୍ଏଲ୍ଏ ମନ୍ତ୍ରୀ ଅଛ ତମେ ସମସ୍ତେ କଦମପୁର ଯାଅ ବିଧାନସଭା କାରବାର ଚାଲିବ ମନ୍ତ୍ରୀମାନଙ୍କୁ ଏମ୍ଏଲ୍ଏ ମାନଙ୍କୁ ବିଧାନସଭାରେ ବସିବାର ଦରକାର ନାହିଁ। ଆମର ଦରକାର ଅଛି ପ୍ରତିପୁର ହେଇକି ହରବାର କଦମପୁରରେ ଆଉ ନବୀନ ପଟ୍ଟନାୟକର ନିର୍ଦ୍ଦେଶ ପାଖାପାଖି 15 ଜଣ ମନ୍ତ୍ରୀ ଓଡ଼ିଶା ସରକାରର ଆଉ 60 ଜଣ ହେଲେ ବିଜୁ ଜନତା ଦଳରୁ ଆସିକିରି ଗାଁ ଗାଁରେ ବୁଲୁଛନ୍ ଏବଂ ସେମାନେ କହୁଛନ୍ ନବୀନ ପଟ୍ଟନାୟକ ଗାଁକେ ପଠାଇଛନ୍, ଆମେ ତମର ଅଞ୍ଚଳକେ ଆସିଛୁ, ଆମକୁ ତମେ ଭୋଟ ଦେବ ପ୍ରତିପୁର ବିଜେପି ହରାବ ଏନ୍ତା କହିକିରି ଗାଁ ଗାଁ ବୁଲୁଛନ୍। ଆଉ ସେମାନେ ଚାରିଆଡ଼େ ଅଛନ୍ ଆଉ ସେମାନଙ୍କୁ ମୁଁ କହିଦେବା ଲାଗି ଚାହୁଁଛେ ସମସ୍ତଙ୍କୁ ମୋର ମା ମାଉସୀମାନଙ୍କୁ ଯେ ଏଇ ମନ୍ତ୍ରୀମାନେ ଆସିଛନ୍ ମାନେ ଭାଗିଯିବେ କିନ୍ତୁ ମୁଁ ଆପଣମାନଙ୍କର ସାମ୍ନାରେ ଠିଆ ହେଇକରି କହୁଛେ ମୁଇଁ ପ୍ରତିପୁର ହୋଇ କୁନାପୁର ହୋଇ ମୁଇଁ କେନ୍କେ ଯିବି ମୋତେ କହିଲ ମୋର ମା ମାନେ କହୁ ମାଉସୀମାନେ କହୁ ଭରିମାନେ କହୁ ହଜାର ହଜାର କାର୍ଯ୍ୟକର୍ତ୍ତା କହୁ ମୁଇଁ କେନ୍କେ ଯିବି ମନ୍ତ୍ରୀମାନେ ସିନା ଅଛ କେନ୍କେ ଭାଗିଯିବେ ଭୋଟ ସରିଗଲେ ପ୍ରତିପୁର ହୋଇ କୁନାପୁର ହୋଇ ଯଦି ପୁଅ ଉପରେ ପ୍ରଣତ